ଏକ ନିଦ ହଜାଇଲାଣି ଜଙ୍ଗଲୀ ଜନ୍ତୁ। ହଜାର ହଜାର ହେକ୍ଟର ଚାଷ ଏବେ ନଷ୍ଟ ହେବାକୁ ଲାଗିଲାଣି। ସାଲେପୁର ବ୍ଲକ ତେନ୍ତୋଳ ବାରକୁଡ଼ିଆ ପାଠପୁର ଆଦୋଡ଼ା କାଠାହାର ଅଞ୍ଚଳରେ ଫସଲ ଖାଇବା ସହ ନଷ୍ଟ କରୁଛନ୍ତି ବାରାହା। ମହାନଦୀ ପଠାର ଉର୍ବର ମାଟି ଯୋଗୁଁ ହଜାର ହଜାର ହେକ୍ଟର ଜମିରେ ଧାନ ସମେତ କଖାରୁ ଝୁଡ଼ଙ୍ଗ ପୋଟଳ କୋବି ବିଲାତି ପରି ବିଭିନ୍ନ କିସମର ପରିବା ଚାଷ ହୋଇଥାଏ। ଜଙ୍ଗଲୀ ଜନ୍ତୁ ଉପଦ୍ରବକୁ ନେଇ ବଢ଼ୁଛି ଚାଷୀଙ୍କ ଚିନ୍ତା। କଖାଲା ବେଳକୁ ବାରହା ଘୁଷୁରୀ ଟୋଟାଲି ମନ୍ଦା ତାଡ଼ି ଦେଉଛନ୍ତି। ଟୋଟାଲି ରାତି ସାରା ଜଗିଲା ବି ଟୋଟାଲ ମାରୁନାହାନ୍ତି। ଟୋଟାଲି ବାରହା ଘୁଷୁରୀ ରଖୁନାହାନ୍ତି। ଆପଣ ଦେଖୁଛନ୍ତି ତ ଚାଷୀ ସହସା ଜଗୁଛନ୍ତି, ଟୋଟାଲି ରହୁନି ରାତି ଚାଷ, ରହିବ କି ନାହିଁ। ବିନ୍ ଲାଗିଛି, କଲରା ଲାଗିଛି, ମେନ୍ ତ କଖାରୁ ଆଉ ସବୁପରେ ପରିମାଣ ଚାଷ ହେଇଛି। କ୍ଷେତ୍ରଟା ଚାଷୀ ଖର୍ଚ୍ଚ ଧାର କରି କରଜ କରି କରୁଛନ୍ତି। ପାଞ୍ଚ ଥର ଚାରିଥର ଲଗେଇଲା ପରେ ଦଶ ଥର ବାର ଆସି ଖାଉଛନ୍ତି। ଚାଷୀ ବହୁତ ଧାର କରିଛନ୍ତି, ବନ ବିଭାଗ ଆଜି ତଦନ୍ତ କରନ୍ତେ ଆମେ ଚିରପ୍ରକୃତ ହେବୁ। ଦଶ ଏକର ଖଣ୍ଡେ ଏପଟେ ଲାଗିଛି ଚାଷ ହୋଇଛି, କିନ୍ତୁ ବାହାରା ଦାୟରୁ କିଛି କରି ହେଉନି। ବାହାରା ସବୁ ଖାଇକି ନଷ୍ଟ କରିଦେଉଛନ୍ତି। ବନ ବିଭାଗ ଏହାର କିଛି ଉପଚାର କଲେ ଆମେ ଚିରପ୍ରକୃତ ହୁଅନ୍ତୁ। ପାଞ୍ଚ ଏକର ହୋଇଛି, ନାଇଁ ଲକ୍ଷେ ଟଙ୍କା ଟଙ୍କାର ଖର୍ଚ୍ଚ ଚାଲିଛି, କିନ୍ତୁ ବାହାରା ଡେଲି ଖାଉଛନ୍ତି। ଧାର କରଜ କରି ସୁନାର ଫସଲ ଫଳାଇଥିଲେ ଚାଷୀ, ଏବେ ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ଆତ୍ମା କାନ୍ଦୁଛି। ଜମିରେ ପଡ଼ିଥିବା ଜଙ୍ଗଲୀ ଜନ୍ତୁଙ୍କ ପାଦ ଚିହ୍ନରୁ ଏହା ବାରାହା ହୋଇଥିବା ଅନୁମାନ କରୁଛନ୍ତି ଚାଷୀ। ପାଖାପାଖି କଖାରୁ କରୁଛୁ, ଆଳୁ ହେଇଛି, ତଥାପି କଲରା ବି ହେଇଛି, ହେଲେ ପାଞ୍ଚ ଛଅ ଥର ଲଗେଇ ସାରିଲୁଣି। ବାହାରା ଆସିକି ଅପଦ୍ରବ କରୁଛନ୍ତି, ସବୁଦିନ ଖାଇକି ନଷ୍ଟ କରୁଛନ୍ତି। ଏବେ ବି କାଲି ବି ଆସିକି ସାର ଦେବାକୁ ହେଲାଣି, ଗଛ ଟୋଟାଲ ଖାଇକି ପଳେଇଛନ୍ତି। ଆମେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଣିଛୁ ଆଡ଼ୁ ତାଡ଼ୁ, ଏତେ ଟଙ୍କା ଆମେ ସୁଝିବୁ କୁହା ପାଖରୁ ଶୁଣାଇନି। ବନ ବିଭାଗ ଯଦି ଆ ପ୍ରତି କିଛି ପଦକ୍ଷେପ ନିଅନ୍ତେ ତାହେଲେ ଆମକୁ ଟିକେ ସୁବିଧା ହୁଅନ୍ତା। ତୁରନ୍ତ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ଏହି ଜଙ୍ଗଲୀ ଜନ୍ତୁ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ଚାଷୀ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।